আজি କିଛି ଖାସ୍ କାଉ ପ୍ରଜାତିଙ୍କ କଥା ଆଲୋଚନା କରିବା ଯାହାର ବୁଦ୍ଧିମତା ଏବଂ ଜୀବନଶୈଳୀ କୌଣସି ମଣିଷଠାରୁ କମ୍ ନୁହେଁ। ତ ଗୋଟିଏ ସାଧାରଣ ପକ୍ଷୀ କ'ଣ କେବେ ମଣିଷର ଚେହେରା ମନେ ରଖିପାରେ ଆଉ ତା ସହ ବର୍ଷ ବର୍ଷ ଧରି ଶତ୍ରୁତା ରଖିପାରେ? ୟୁନିଭର୍ସିଟି ଅଫ୍ ୱାଶିଂଟନ ୟୁଏସ୍ରେ ଗବେଷକମାନେ ଠିକ୍ ଏମିତି ଏକ ପରୀକ୍ଷା କରିଥିଲେ। ଜଣେ ଗବେଷକ ଗୋଟିଏ ଭୟଙ୍କର ମାସ୍କ ପିନ୍ଧି କ୍ୟାମ୍ପସରେ ବୁଲିଲେ ଆଉ କାଉମାନଙ୍କୁ ବିରକ୍ତ କଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ କାଉମାନେ ତାଙ୍କ କେବେ ବି ସିଧାସଳଖ ଭେଟି ନଥିଲେ, ପରେ ସେମାନେ ବି ସେହି ମାସ୍କ ଦେଖିବା ମାତ୍ରେ ଜୋରରେ ପାଟିତୁଣ୍ଡ ଆରମ୍ଭ କରିଦେଲେ। ଏହାର ଅର୍ଥ ହେଲା, ସେମାନେ କେବଳ ଚେହେରା ମନେ ରଖନ୍ତିନି, ବରଂ ନିଜ ସାଙ୍ଗସାଥୀଙ୍କୁ ବି ଜଣାଇ ଦିଅନ୍ତି ଯେ ଭାଇ ଏଇ ଲୋକଠାରୁ ଦୂରେଇ ରହିବା ନିହାତି ଦରକାର। ଆଚ୍ଛା, ପ୍ରଥମେ ଆମେ ଆମେରିକାନ୍ କ୍ରୋ ବିଷୟରେ ଜାଣିବା। ଏହି ସମ୍ପୂର୍ଣ୍ଣ କଳା ପକ୍ଷୀକୁ ହିଁ ଅଧିକାଂଶ ଲୋକ ସାଧାରଣ କାଉ ବୋଲି ଭାବନ୍ତି, ହେଲେ ଏମାନଙ୍କର ଖାପ ଖୁଆଇ ଚଳିବାର କ୍ଷମତା ପୁରା ଗଜବ। କାନାଡାର ଘଞ୍ଚ ଜଙ୍ଗଲ ହେଉ କିମ୍ବା ଆମ ସହରର ଗହଳି ଭିତରେ ଆଉ ଚାଷ ଜମିରେ ମଧ୍ୟ ଏମାନେ ବହୁତ ସହଜରେ ବଞ୍ଚିପାରନ୍ତି। କୌଣସି ଗୋଟିଏ ପରିବେଶରେ ନିଜକୁ ସୀମିତ ନ ରଖି ସବୁ ଜାଗାରେ ଆଡଜଷ୍ଟ କରିନେବାରେ ଏମାନେ ପୁରା ଉସ୍ତାଦ। ହେଲେ ଗୋଟିଏ କଥା ଜାଣି ରଖିବା ଭଲ, ସବୁ କାଉ କିନ୍ତୁ ସମାନ ନୁହନ୍ତି। ଏଇ ଆମେରିକାନ୍ କ୍ରୋର ଡାକିବା ଶୈଳୀ ପୁରା ସ୍ପଷ୍ଟ, ଯେମିତିକି ଇଂରାଜୀରେ ଆମେ କ ବା କା କା କହୁ। ହେଲେ ତାରି ଭଳି ଦିଶୁଥିବା ଆଉ ଏକ କାଉ ଅଛି ଯାହାର ନାମ ହେଉଛି ଫିଶ୍ କ୍ରୋ। ତାର ସ୍ୱର କିନ୍ତୁ ଟିକେ ନାକିଆ ଅ ଭଳି ଶୁଭେ। ଏଇ ଦୁଇ ପ୍ରଜାତି ଦେଖିବାକୁ ଏତେ ସମାନ ଯେ ଯେପର୍ଯ୍ୟନ୍ତ ସେମାନେ ନିଜ ପାଟି ନ ଖୋଲିଛନ୍ତି ପ୍ରକୃତ ପାର୍ଥକ୍ୟ ଜାଣିବା ଏକଦମ ଅସମ୍ଭବ। ତେବେ ଏହି ଫିଶ୍ କ୍ରୋ ପ୍ରକୃତରେ କିଏ? ନାମରୁ ହିଁ ବୋଧହୁଏ ଅନ୍ଦାଜ ଲଗାଇ ପାରୁଥିବେ ଯେ ଏମାନେ ପାଣି ପାଖରେ ରହିବାକୁ ବେଶୀ ଭଲ ପାଆନ୍ତି। ମୁଖ୍ୟତଃ ପୂର୍ବ ଆମେରିକାର ଉପକୂଳ ଏବଂ ନଦୀ କୁଡ଼ିଆ ଅଞ୍ଚଳରେ ଏମାନେ ବୁଲୁଥାନ୍ତି। ପାଣି ପାଖରେ ଥିବା ଅନ୍ୟ ପକ୍ଷୀଙ୍କ ବସାରୁ ଖାଦ୍ୟ ଚୋରି କରିବା କିମ୍ବା କିଛି ଖାଇବାକୁ ମିଳିଯିବ ବୋଲି ମାଛଧରା ଡଙ୍ଗା ପଛରେ ଘୁରି ବୁଲିବା ଏମାନଙ୍କର ଦୈନନ୍ଦିନ କାମ। ମଜାର କଥା ହେଲା, ଏମାନେ ନିଜର ଭାଇ ଆମେରିକାନ୍ କ୍ରୋ ସହ ଏକାଠି ଗୋଟିଏ ଜାଗାରେ ବିନା କୌଣସି ଝଗଡ଼ାରେ ଶାନ୍ତିରେ ରହିପାରନ୍ତି। ଆସନ୍ତୁ ଏବେ ଆମେରିକାରୁ ସିଧା ୟୁରୋପ ଆଡ଼କୁ ବାହାରିବା। ସେଠାରେ ଦେଖାଯାଉଥିବା କ୍ୟାରିୟନ୍ କ୍ରୋକୁ ଆମେରିକାନ୍ କ୍ରୋର ୟୁରୋପୀୟ ଭାଇ କହିଲେ ଚଳିବ, କାରଣ ଏହା ମଧ୍ୟ ସମ୍ପୂର୍ଣ୍ଣ କଳା। ଇଂରାଜୀରେ କ୍ୟାରିୟନ୍ର ଅର୍ଥ ହେଲା ମଲା ଜୀବଜନ୍ତୁ। ମଲା ଜୀବଜନ୍ତୁଙ୍କ ମାଂସ ଖାଉଥିବାରୁ ଏମାନଙ୍କର ନାଁ ଏମିତି ରଖାଯାଇଛି। କିନ୍ତୁ ଏହାର ଅର୍ଥ ଆଦୌ ନୁହେଁ ଯେ ସେମାନେ କେବଳ ସେଇଆ ଖାଆନ୍ତି। ସୁଯୋଗ ମିଳିଲେ ପୋକଜୋକୁ, ଛୋଟ ଅଣ୍ଡା ଏବଂ ଶସ୍ୟ ଆଦି ସବୁକିଛି ପୁରା ସଫା କରିଦିଅନ୍ତି। ବର୍ତ୍ତମାନ ଏମାନଙ୍କର ଗୋଟିଏ କାମ ଶୁଣିଲେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ୟୁରୋପ ଓ ଜାପାନର କିଛି କ୍ୟାରିୟନ୍ କ୍ରୋ କ'ଣ କରନ୍ତି ଜାଣନ୍ତି? ପ୍ରଥମେ ଏମାନେ ଟାଣ ଖୋଳପା ଥିବା ବାଦାମ ଆଣି ବ୍ୟସ୍ତବହୁଳ ରାସ୍ତା ଉପରେ ରଖିଦିଅନ୍ତି। ତାପରେ ଗାଡ଼ି ଚକା ଚଢ଼ିଲେ ବାଦାମର ଖୋଳପା ଭାଙ୍ଗିଯିବ ବୋଲି ଆରାମରେ ଅପେକ୍ଷା କରନ୍ତି। ଆଉ ସବୁଠୁ ବଡ଼ ଚାଲାକି ଦେଖନ୍ତୁ, ଯେତେବେଳେ ଟ୍ରାଫିକ୍ ରେଡ୍ ଲାଇଟ୍ ହୁଏ ଆଉ ଗାଡ଼ିଗୁଡ଼ିକ ଅଟକିଯାଏ, ସେମାନେ ସୁରକ୍ଷିତ ଭାବେ ରାସ୍ତାକୁ ଯାଇ ସେହି ଭଙ୍ଗା ବାଦାମରୁ ମଞ୍ଜି ଖାଆନ୍ତି। ସତରେ ଏମାନଙ୍କୁ କେହି ଏହା ଶିଖାଇ ନାହାନ୍ତି। ସେମାନେ ନିଜ ଟ୍ରାଫିକ୍ ନିୟମକୁ ବୁଝି ଏହି କୌଶଳ ଆବିଷ୍କାର କରିଛନ୍ତି। କମାଲ ନା? ଏବେ ଆଉ ଏକ ନୂଆ ଆକର୍ଷଣୀୟ ପ୍ରଜାତି କଥା ଆଲୋଚନା କରିବା, ଯାହାର ନାମ ହେଉଛି ହୁଡେଡ୍ କ୍ରୋ। ହୁଡେଡ୍ କ୍ରୋ ପୂର୍ବ କାଉମାନଙ୍କ ପରି ଏହାର ରଙ୍ଗ କିନ୍ତୁ ପୂରାପୂରି କଳା ନୁହେଁ। ଏହାର ଦେହ ହାଲୁକା ଧୂସର ରଙ୍ଗର ଏବଂ କେବଳ ମୁଣ୍ଡ, ଡେଣା ଓ ଲାଞ୍ଜ କଳା ରଙ୍ଗର ହୋଇଥାଏ। ଠିକ୍ ଗୋଟିଏ ହୁଡ୍ ବା ଟୋପି ପିନ୍ଧିଲା ଭଳି ଦେଖାଯାଉଥିବାରୁ ଏହାକୁ ଦୂରରୁ ବି ସହଜରେ ଚିହ୍ନି ହୁଏ। ଏମାନେ ଘଞ୍ଚ ଜଙ୍ଗଲକୁ ଛାଡ଼ି ଖୋଲା ପଡ଼ିଆ, ଆୟାରଲ୍ୟାଣ୍ଡରୁ ନେଇ ସ୍କାଣ୍ଡିନେଭିଆର ଚାଷ ଜମିରେ ରହିବାକୁ ବେଶୀ ପସନ୍ଦ କରନ୍ତି। ଏଠି ଗୋଟିଏ ମଜାଦାର କଥା କହିବି। ବହୁଦିନ ଯାଏଁ ବୈଜ୍ଞାନିକମାନେ ଭାବୁଥିଲେ ଯେ ହୁଡେଡ୍ କ୍ରୋ ଏବଂ କ୍ୟାରିୟନ୍ କ୍ରୋ ଗୋଟିଏ ହିଁ ପ୍ରଜାତି। ସ୍କଟଲ୍ୟାଣ୍ଡ ଏବଂ ମଧ୍ୟ ୟୁରୋପରେ ଯେଉଁଠି ଏହି ଦୁଇ ପ୍ରଜାତିଙ୍କର ବାସସ୍ଥାନ ଏକାଠି ମିଶିଯାଏ, ସେଠାରେ ଏମାନେ ମିଶ୍ରଣ ପ୍ରଜନନ ବା ଇଣ୍ଟରବ୍ରିଡିଂ କରନ୍ତି। ଆଉ ତା ଫଳରେ ଏକ ନୂଆ ମିଶ୍ରିତ ରଙ୍ଗର ଛୁଆ ଜନ୍ମ ହୁଅନ୍ତି। ତଥାପି ଆଜିକାଲିର ବିଜ୍ଞାନ ଏମାନଙ୍କୁ ଦୁଇଟି ସମ୍ପୂର୍ଣ୍ଣ ଅଲଗା ପ୍ରଜାତି ବୋଲି ଗ୍ରହଣ କରୁଛି। ଆଚ୍ଛା, ରୁକେରୀ ଶବ୍ଦ କେବେ ଶୁଣିଛନ୍ତି କି? ଆସନ୍ତୁ ଜାଣିବା ଏହା କ'ଣ। ଉଚ୍ଚ ଗଛ ଉପରେ କାଠିକୁଟାରେ ତିଆରି ହୋଇଥିବା ବଡ଼ ବଡ଼ ବସାଗୁଡ଼ିକର ଗୋଟିଏ ଦଳକୁ ରୁକେରୀ କୁହାଯାଏ। ରୁକ୍ ନାମକ ଏକ ସାମାଜିକ କାଉ ପ୍ରଜାତି ହିଁ ଏହି ବସା ତିଆରି କରନ୍ତି। ସେମାନେ ଏକାଠି ବହୁତ ସଂଖ୍ୟାରେ ରହିବାକୁ ଭଲ ପାଆନ୍ତି ଏବଂ ପ୍ରତିବର୍ଷ ନିଜର ସେହି ପୁରୁଣା ବସାକୁ ହିଁ ଫେରି ଆସନ୍ତି। ଏହା ସେମାନଙ୍କର ଏକ ବିରାଟ ବଡ଼ ସାମାଜିକ କଲୋନୀ ଭଳି, ଯେଉଁଠି ସମସ୍ତେ ଏକାଠି ମିଳିମିଶି ରହନ୍ତି। ଏହି ରୁକ୍ ପକ୍ଷୀର ଶରୀରରେ ଆଉ ଗୋଟିଏ ଖାସ୍ ଜିନିଷ ଅଛି। ମାଟିରୁ ପୋକଜୋକ ବାହାର କରିବା ପାଇଁ ଏମାନେ ଟାଣ ମାଟିକୁ ଏତେ ଖୋଳନ୍ତି ଯେ ସେମାନଙ୍କ ଥଣ୍ଟ ମୂଳରେ ଥିବା ପର ଝଡ଼ିଯାଏ ଏବଂ ଗୋଟିଏ ଧଳା ଦାଗ ସୃଷ୍ଟି ହୋଇଯାଏ। ବ୍ରିଟିଶ ଲୋକକଥାରେ ଏହି ପକ୍ଷୀକୁ ନେଇ ଅନେକ କଥା ରହିଛି। ଆଗକାଳରେ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଯଦି କୌଣସି ରୁକେରୀରୁ ପକ୍ଷୀମାନେ ପଳାନ୍ତି ବା ହଠାତ୍ ସେଠାରେ ନୀରବତା ଛାଇଯାଏ, ତେବେ ତାହା ଗାଁ ଲୋକଙ୍କ ପାଇଁ ଏକ ଅଶୁଭ ସଂକେତ। ଏହା ସତ ହେଉ ବା ମିଥ୍ୟା, କିନ୍ତୁ ଏଥିରୁ ବୁଝାପଡ଼େ ଯେ ମଣିଷ ଏବଂ ଏହି ପକ୍ଷୀ ମଧ୍ୟରେ କେତେ ପୁରୁଣା ସମ୍ପର୍କ ଥିଲା।
एबे आसंतु भेटिबा एई परिवारर सबुठु छोटिया आकर्षणीय एवं सुंदर सदस्यकु जैकडॉ। एहा यूरोपर सबुठारु छोट काऊ प्रजाति। एहाकु चिन्हिबा बहुत सहज। एहार आखि हालुका धूसर रंगर, बेक पछपाख भी धूसर एवं ठंट अन्य काऊमांक तुलनारे खूब छोट आउ मोटा होइथाए। एहा ताकु एक गोल मोटोल एवं चालाक रूप दिए। एमाने साधारणतः पुराना कोठा, चर्चर टावर एवं घरर चिमिनीरे बसा करिबाकु पसंद करंती। जैकडॉ माने देखिबाकु छोट हेले कोन हेबो, सेमानंकर पारिवारिक मूल्यबोध पूरा जबरदस्त। सेमाने थरे निजर साथी बाछिले तांको सह आजीवन रहंती एवं पूरा वर्षटा एकाठी बितांती। आउ गोटे कथा, जदि कोनोसी जीवजंतु बा मनीष सेमानक बसा पाखकु आसी विपद सृष्टि करे, तेबे उभय मिसी खूब कठोर भावे आक्रमण करंती। निज परिवार एवं घर प्रति सेमाने पूरा समर्पित। शेषरे गोटे बहुत पुराना लोकप्रिय कथा उपरु पर्दा हटाइबा। पिलादिनर कविता एवं गपरे प्राय शुणिथिबे जे जाकड़ा माने मुदी बा पैसा भली चमकुथिबा जिनिस चोरी करंती। हेले प्रकृतरे विज्ञान एहाकु जमारु समर्थन करे नाही। गवेषणारु प्रमाणित होईछि जे चमकुथिबा जिनिस चोरी करिबा परिवर्ते कोनोसी नुआ एवं अपरिचित जिनिस देखिले एमाने बहुत सतर्क रहिथांती आउ सहजरे ता पाखकु जाहांती नाही। एबे टिके चिंता करिबार समय आसीछि। जदि एही पक्षी माने एते बुद्धिमान, ट्राफिक नियम बुझंती एवं मनीषर चेहरा भी मने रखंती, तेबे सेमाने आम मनीष समाजकु एवं आमर कामपुरीकु केउ दृष्टिकोणरु देखुथिबे? सेमानंक आखिरे आमे केमिति दिसुथिबा? आजिर एही तथ्यमूलक आलोचनारे बास एतिकी। धन्यवाद।